ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଥିଲା ମାର୍ଗଶିର ମାସର ଶେଷ ଗୁରୁବାର ପାଳି, ତ ବହୁତ ଭଲ ଭାବରେ ପୂଜାପୂଜି ଆମର କରାହେଇଛି। ତ ବହୁତ ଲୋକ ପିଠାପଣା ସହକାରେ କରିଥିବେ ଭଲ ଭାବରେ। ତ ଆମର ସେମିତି ନାହିଁ, କେବଳ ପୂଜାପୂଜି ଟିକେ ହେଇଯାଇଛି। ଆଉ ମାଙ୍କ ଦୟାରୁ ଭଲରେ ଭଲରେ ସବୁ ହେଇଯାଇଛି। ତ ଚାଲନ୍ତୁ ମୁଁ ଦେଖାଉଛି ଆମର କେମିତି କ'ଣ ଝୋଟି ଆଉ ପୂଜା ଟିକେ ହେଇଛି ଦେଖାଉଛି। ଆଉ ଦେଖିପାରୁଥିବେ ଝୋଟି କେମିତି ସବୁ ହେଇଛି। ଏଇଟା ବାହାରରୁ ନେଇକିନା ଝୋଟି କରାହେଇଛି। ବେଶୀ କିଛି ଖାସ୍ ତ ହେଇନାହିଁ, କିନ୍ତୁ ଯାହା ବି ହଉ ଗୋଟେ ଶ୍ରଦ୍ଧାରେ ଗୋଟେ ଭକ୍ତି ଭାବରେ ମାଙ୍କୁ ସ୍ମରଣ କରିକିନା ଝୋଟି କରିକି ପୂଜା କରିଛୁ। ଯଦି କିଛି ଭୁଲ ଭଟକା ଥାଏ ତ ମା ନିହାତି ଭାବରେ ଭୁଲକୁ କ୍ଷମା କରିଦେବେ ବୋଲି ମୋର ଆଶା। ଆଉ ମାର ଆଶୀର୍ବାଦ ସର୍ବଦା ଆମମାନଙ୍କ ଉପରେ ଥାଉ, ଆମ ଲୋକମାନଙ୍କ ଉପରେ ଥାଉ। ତ ମାଲୋ ତତେ କୋଟି କୋଟି ନମସ୍କାର, କୋଟି ପ୍ରଣାମ ଜଣାଉଛି ତତେ। ତ ଇଆଡ଼େ ଗରମ ହେଉଛି ଆମର ପଖାଳ, ଆଉ ଏପଟେ ରଖା ହେଇଛି ଶାଗ। ଆଜି ଶାଗ ଭଜା ହବ ଆଉ ପଖାଳ ଖିଆ ହବ ସାଙ୍ଗମାନେ, ସ୍ପେଶାଲ ଗୁରୁବାର ସରିକିନା ବର୍ତ୍ତମାନ ଆମର ଚାଲିଛି ପଖାଳ ଗରମ ଆଉ ଶାଗ ଭଜା ହେବ। କୋବି ଶାଗ ଭଜା ସ୍ପେଶାଲ ଆଜି ଗୁରୁବାର ଉପଲକ୍ଷେ। ପିଠାପଣା ସେମିତି କିଛି ନାହିଁ ସାଙ୍ଗମାନେ।